ଚଳିତ ବର୍ଷ 2023ର ବାଲିଯାତ୍ରା ପାଇଁ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ମାନ୍ୟବର ବିଧାୟକ ଦ୍ୱାରା ହୋଇଯାଇଛି ଏବଂ ଆଗକୁ ବାଲିଯାତ୍ରା ଆଉ 5 ଦିନ ଅଛି, ତେଣୁ ସେଥିପାଇଁ ଜୋରସୋରରେ ସବୁ ଜିରୋ ଗ୍ରାଉଣ୍ଡ କାମ ଚାଲୁ ରହିବ ଆଜିଠାରୁ। ଯେହେତୁ ଏଠି ସମସ୍ୟା ବହୁତ ଗୁଡ଼ାଏ ଥିଲା ବାଲିଯାତ୍ରା, କିନ୍ତୁ ଚଳିତ ବର୍ଷ କ'ଣ ଆଉ ସମସ୍ୟା ଅଛି ସେମିତି କିଛି? ଯାହା ଯାହା ସମସ୍ୟା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରାୟତଃ କାମ ହୋଇଯାଇଛି ଏବଂ ନଦୀର ପଥର ପ୍ୟାକିଂ ହେଉ ଯାହା ହେଉ ସବୁ କାମ ସରିଛି। ଏ ବର୍ଷ ମଧ୍ୟ ଆମେ ପୋଲିସ କମିଶନର ସହିତ କଥା ହେଇଛୁ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବେ ରହିବ, ଟ୍ରାଫିକ୍ ରହିବେ, ଲୋକାଲ ସ୍ୱେଚ୍ଛାସେବୀ ରହିବେ। ଏବଂ ଗତ ବର୍ଷ ଆମର ଆପଣ ଜାଣିଥିବେ ବଲିଉଡ଼ ନାଇଟ୍ ଗୋଟେ ଦିନ ହୋଇଥିଲା, ଏ ବର୍ଷ 2 ଦିନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ମାନ୍ୟବର ବିଧାୟକଙ୍କ ସହଯୋଗରେ ଏବଂ ପ୍ରତ୍ୟେକ 5 ପଞ୍ଚାୟତରୁ ଆମର ପ୍ରତ୍ୟେକ ଲୋକପ୍ରତିନିଧି ସହଯୋଗ କରୁଛନ୍ତି, ଜିଲ୍ଲା ପରିଷଦ ସହଯୋଗ କରୁଛନ୍ତି, ସ୍ଥାନୀୟ କର୍ପୋରେଟର ଏ ଲୋକାଲ କର୍ପୋରେଟର ଯିଏ ମିନିଷ୍ଟର କୁଣ୍ଡିଆ ସିଏ ମଧ୍ୟ ସହଯୋଗ କରୁଛନ୍ତି। ଖୁବ୍ ନିକଟରେ ଏ ବାଲିଯାତ୍ରାର ରାସ୍ତା ଅନ୍ଧାର ଥିଲା, ମିନିଷ୍ଟର କୁଣ୍ଡିଆଙ୍କ ଉଦ୍ୟମରେ ସେ ରାସ୍ତାର ଆଲୋକୀକରଣ ମଧ୍ୟ କରାଯାଇଛି। ବର୍ତ୍ତମାନ ଆଲୋକୀକରଣ ଯେଉଁ ସମସ୍ୟା ଥିଲା ଏହା ଅଛି ନା ନାହିଁ? ଗୋଟେ ପ୍ରାୟ ସରିଯାଇଛି, କିନ୍ତୁ ଗୋଟିଏ ରୋଡ୍ ବାକି ଅଛି ବାଲିଯାତ୍ରା ପଡ଼ିଆରୁ ଇଞ୍ଜଣ, ସେଟାକୁ ମାନ୍ୟବର ବିଧାୟକଙ୍କ ଦୃଷ୍ଟିକୁ ନିଆଯାଇଛି ଏବଂ ସିଏ ଲୋକାଲ ସରପଞ୍ଚ ଏବଂ ବିଧାୟକଙ୍କ ସହଯୋଗରେ ଆମେ ତା ପୂର୍ବ ବାଲିଯାତ୍ରା ପୂର୍ବରୁ ସାରିଦେବୁ ବୋଲି ଆଶା ରଖୁଛୁ। ଚଳିତ ବର୍ଷ 2023ର ବାଲିଯାତ୍ରା ନଭେମ୍ବର 27 ବା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆମର ଆରମ୍ଭ ହେଉଛି, ତ ସେଥିପାଇଁ ଏଠି ଷ୍ଟଲ୍ର ପଞ୍ଜୀକରଣ ବା ଜାଗା ଆବଣ୍ଟନର ମୂଲ୍ୟ ନିର୍ଦ୍ଧାରିତ କରାଯାଇଛି ଏବଂ ଜାଗା ଆବଣ୍ଟନକୁ ଅଫିସିଆଲ ବିଧିବଦ୍ଧ ଭାବରେ ଘୋଷଣା କରାଗଲା। ମାନ୍ୟବର ବିଧାୟକ ତଥା ଆମ ସଭାପତି ଉଦ୍ଘାଟନ କରିଛନ୍ତି। ଷ୍ଟଲ୍ଗୁଡ଼ିକର ଖାଦ୍ୟ ଷ୍ଟଲ୍ଗୁଡ଼ିକର ମୂଲ୍ୟ 15,000, ପ୍ରାଇମ୍ ଲୋକେସନ୍ ଯେଉଁ ଗୋଟେ ଷ୍ଟଲ୍ ରହିଲା ତାକୁ ନେଗୋସିଏସନ୍ ମାଧ୍ୟମରେ ନିର୍ଣ୍ଣୟ କରାଯିବ ଏବଂ ସାଧା ବା ଅନ୍ୟାନ୍ୟ ଷ୍ଟଲ୍ଗୁଡ଼ିକୁ ଆମର 12,000 ଟଙ୍କା ନିର୍ଣ୍ଣୟ କରାଯାଇଛି। ଏ ସ୍ପେସ୍ ଓପନ୍ ସ୍ପେସ୍ ରହିଛି କର୍ପୋରେଟ୍ ମାନଙ୍କର ଡିସପ୍ଲେ କରିବା ପାଇଁ, ତା ପାଇଁ ମଧ୍ୟ ଆମର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଆଉ କେତେ ଯେଉଁମାନେ ବ୍ରାଣ୍ଡିଂ କରିବେ ବା ଯେଉଁମାନେ ପ୍ରମୋସନ୍ କରିବେ ତା ପାଇଁ ମଧ୍ୟ ଆଲୋଚନା ମାଧ୍ୟମରେ ତା'ର ଇଏକୁ ନିର୍ଣ୍ଣୟ କରାଯିବ। ଆଉ ବିଶେଷ କରି ମାଗଣା ଷ୍ଟଲ୍ ମଧ୍ୟ ରହିଛି, ସାଂସ୍କୃତିକ ପ୍ରୋତ୍ସାହନ ବା ଆମ ପରମ୍ପରା ଓଡ଼ିଆ କଳା ସାହିତ୍ୟ ବା ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ରହିଲେ ସେମାନଙ୍କର ସାମଗ୍ରୀକୁ ବା ସେମାନଙ୍କର ସାମାଜିକ ବାର୍ତ୍ତା ପ୍ରଦାନ କରିବା ପାଇଁ ସେ ଷ୍ଟଲ୍ଗୁଡ଼ିକୁ ମାଗଣା ମଧ୍ୟ ଆମେ ପ୍ରଦାନ କରିବାର ଯୋଜନା ରହିଛି। ତେଣୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କହିଲେ ଯେ ଲୋକ ଯାତ୍ରା ଟାଇମ୍ରେ ଗହଳି ହେବେ, ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ କ'ଣ? ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ କମିଶନରେଟ୍ ପୁଲିସ କମିଶନଙ୍କ ସହିତ ଗୋଟିଏ ପ୍ରକାର ଆମର ପ୍ରାଥମିକ ଆଲୋଚନା ସରିଯାଇଛି ଏବଂ ତାଙ୍କର ଗୋଟିଏ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଏଠାରେ ବୋଧେ ଗୋଟେ ଦିନ 2 ଦିନ ଭିତରେ ଏଠି ଆରମ୍ଭ ହୋଇଯିବ। ଆଉ ପାର୍କିଂର ଯେଉଁ ପ୍ରକାର ଏଥର ବ୍ୟବସ୍ଥା ଆମେ କରିଛୁ ଟ୍ରାଫିକ୍କୁ ଆଡ୍ରେସ୍ କରାଇବା ପାଇଁ, ଯଥେଷ୍ଟ ଡାହାଣ ପାର୍ଶ୍ୱରେ ବଡ଼ ଓପନ୍ ସ୍ପେସ୍ରେ ଆମେ ପାର୍କିଂର ବ୍ୟବସ୍ଥା କରାଇଛୁ ଯାହାଫଳରେ ଆମେ ଟ୍ରାଫିକ୍ କଣ୍ଟ୍ରୋଲ୍ କରିବା ପାଇଁ ରଖିଛୁ। ସେପଟରେ ପଟିଆପଟୁ ଆସିଲା ବେଳକୁ ମଧ୍ୟ ଟ୍ରାଫିକ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଭଲ ପାର୍କିଂ ସ୍ପେସ୍ କରାଯାଇଛି ଏବଂ ଭଲ୍ୟୁଣ୍ଟର୍ସ ବା ସ୍ୱେଚ୍ଛାସେବୀ ଆଉ ଆଇନ ଶୃଙ୍ଖଳା କର୍ମୀ ବା ପୁଲିସ ବନ୍ଧୁମାନଙ୍କର ସହଯୋଗରେ ଆଶା କରୁଛୁ ଟ୍ରାଫିକ୍କୁ ନିୟନ୍ତ୍ରଣ କରାଯିବ ଏବଂ ଶୃଙ୍ଖଳାର ସହିତ ଏ ବର୍ଷ ବାଲିଯାତ୍ରାକୁ ସମ୍ପନ୍ନ କରାଯିବ। ନଦୀପଠାରେ ଆଲୋକୀକରଣ ବ୍ୟବସ୍ଥା କଥା ନଦୀପଠାରେ ଆଲୋକୀକରଣ ରାସ୍ତାର ଆଲୋକୀକରଣ ଗୋଟେ ପ୍ରକାର ସରିଯାଇଛି କହିଲେ କେବଳ ନଦୀପଠାର ଆଲୋକୀକରଣ ଆମେ କମିଟି ମାଧ୍ୟମରେ ଯେଉଁ ଭେଣ୍ଡର ବା ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରାଇବ ସେସବୁ ଆଲୋକୀକରଣର ବ୍ୟବସ୍ଥା କରାଇବ। ସୁରକ୍ଷାକୁ ଦୃଷ୍ଟିରେ ରଖି CCTV କ୍ୟାମେରା ମାଧ୍ୟମରେ ପୁରା ଏଣ୍ଟାୟାର ଗ୍ରାଉଣ୍ଡକୁ ସର୍ଭେଲାନ୍ସ କରାଯିବ ଏବଂ ପ୍ରତ୍ୟେକ ଜାଗାରେ ପୁଲିସ ଟାୱାର ମଧ୍ୟ ଅନେକ ଜାଗାରେ କରାଯିବ ପଡ଼ିଆ ମଧ୍ୟରେ, ଏବଂ କେଉଁଭଳି ଅଭିଯୋଗର ପରିସ୍ଥିତି ବା ଆଇନ ଶୃଙ୍ଖଳା ଯେମିତି ବ୍ୟାହତ ନ ଘଟେ ସେଥିପାଇଁ କମିଟି ଏବଂ ପୁଲିସ ଉଭୟ ମିଳିତ ଭାବରେ ପ୍ରଶାସନ ସହିତ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ବର୍ଷ ବାଲିଯାତ୍ରା ଭଳି ଚଳିତ ବର୍ଷ ବାଲିଯାତ୍ରାରେ କ'ଣ ମୁଖ୍ୟ ଆକର୍ଷଣ ଅଛି ଆଉ କ'ଣ ଏ ବର୍ଷ ଆପଣ ମୁଖ୍ୟ ଆକର୍ଷଣ କହିଲେ କହିବାକୁ ଗଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ତ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଆମ ଓଡ଼ିଆ କଳା ସାହିତ୍ୟକୁ ପ୍ରୋତ୍ସାହନ କଲା ଭଳି ଆମର ଯେଉଁ ସେଗୁଡ଼ିକ କାର୍ଯ୍ୟକ୍ରମ ରହିବ ତା ସହିତ ବଲିଉଡ଼ର ମଧ୍ୟ ଆମେ ଆଶା ରଖିଛୁ, ଯୋଗାଯୋଗ ମଧ୍ୟ ଚାଲିଛି। ଅତି କମ୍ରେ 3 ନାଇଟ୍ର ବଲିଉଡ଼ର କାର୍ଯ୍ୟକ୍ରମ, ତା ସହିତ ବଲିଉଡ଼ ବା ଆମ ଲୋକାଲ ଷ୍ଟାର୍ମାନଙ୍କର କାର୍ଯ୍ୟକ୍ରମ ଏବଂ ଏଠି ଗୋଟେ ବୋଟିଂର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଏଇ ଯେଉଁ ଆମର ଅଳ୍ପ ପାଣି ମଧ୍ୟ ରହିଛି, ପ୍ରଶାସନ ସହିତ ଆଲୋଚନା ମାଧ୍ୟମରେ ଏଠି ବୋଟିଂର କାର୍ଯ୍ୟକ୍ରମ କରାଯିବ ଆଉ ତାପରେ ଆମର ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରିବା ପାଇଁ ଯୋଜନା ରହିଛି।